ବରେଣ୍ୟ ସଜନ ମଣ୍ଡଳୀ, ଆମମାନଙ୍କ ଭିତରେ ଦୁଇଟି ଶବ୍ଦକୁ ନେଇ ନିଶ୍ଚିତ ଭାବରେ ବିତର୍କ ସୃଷ୍ଟି ହେବା ସ୍ୱାଭାବିକ କଥା। ଗୋଟିଏ ହେଉଛି ପୁରାଣ ଆଉ ଅନ୍ୟଟି ହେଉଛି ଇତିହାସ। ଯାହା ପୁରାଣ ତାହା ଇତିହାସ ନୁହେଁ, ଯାହା ଇତିହାସ ତାହା ପୁରାଣ ନୁହେଁ। ଅବଶ୍ୟ ଇତିହାସ ହେଉଛି ପ୍ରାଚୀନ କଥା, ପୁରାଣ ବି ହେଉଛି ପ୍ରାଚୀନ କଥା, କିନ୍ତୁ ତା ଭିତରେ ଏକ ମୌଳିକ ପ୍ରଭେଦ ରହିଛି। ସେ ମୌଳିକ ପ୍ରଭେଦଟି କ'ଣ? ଇତିହାସର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅବଧି ବା ସମୟ ସୀମା ଧାର୍ଯ୍ୟ ରହିଥିବା ବେଳେ ପୁରାଣ ଭିତରେ କଳ୍ପନାର ପୁଟ ଦିଆଯାଇ କିଛି ଅବାସ୍ତବ କଥାବସ୍ତୁକୁ ଅତିରଞ୍ଜିତ କରି ବର୍ଣ୍ଣନା କରାଯାଇଥାଏ। ଇତିହାସ ପ୍ରମାଣ ସିଦ୍ଧ, ମାତ୍ର ପୁରାଣ ପ୍ରମାଣ ବିରହିତ। ଆମେ ଅନେକ ଭାବି ନେଇଛେ ରାମାୟଣ, ମହାଭାରତ ଏସବୁ ଆମର ପୁରାଣ, କିନ୍ତୁ ଏ ଦୁଇଟି ମହାଗ୍ରନ୍ଥ ହେଉଛନ୍ତି ଦୁଇଟି ଇତିହାସ। ଜଣେ ଇତିହାସକାର ହିସାବରେ ବା ମହର୍ଷି ବାଲ୍ମୀକି ରାମାୟଣର ବର୍ଣ୍ଣନା କରିଥିଲା ବେଳେ ଆଉ ଜଣେ ଇତିହାସକାର ହିସାବରେ ବ୍ୟାସଦେବ ମହାଭାରତର କାହାଣୀକୁ ସେ ରୂପରେଖ ପ୍ରଦାନ କରିଛନ୍ତି। କାରଣ ଗବେଷକମାନେ ଏବେ ମଧ୍ୟ ଗବେଷଣା ଜାରି ରଖିଛନ୍ତି। ରାମ ସେତୁ ସମ୍ପର୍କରେ ସାଟେଲାଇଟ୍ର ଯେଉଁ ଚିତ୍ର ଉତ୍ତୋଳନ କରାଯାଇଛି, ତେଣୁ ଆମର ବର୍ଣ୍ଣନା ଅନୁଯାୟୀ ତାର ଯେଉଁ ସମୟ ଅବଧି ତାର ଚିହ୍ନଟୀକରଣରୁ ତାହା ବେଶ ପ୍ରମାଣିତ ହେଉଛି ଯେ ନିଶ୍ଚିତ ଭାବରେ ରାମଙ୍କ ପାଇଁ ନିର୍ଦ୍ଧାରିତ ସମୟ ସୀମା ଭିତରେ ଏ କାର୍ଯ୍ୟ ସମାହିତ ହୋଇଛି। ପ୍ରାକୃତିକ ସେତୁ ଆଉ ଏ କୃତ୍ରିମ ସେତୁ ଭିତରେ ଯେଉଁ ପାର୍ଥକ୍ୟ ବାରି ହୋଇପଡ଼ିବା କଥା, ତାହା ମଧ୍ୟ ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ଏହା ପ୍ରାକୃତିକ ନୁହେଁ, ଏହା ହେଉଛି ମାନବକୃତ। ଠିକ୍ ସେହିଭଳି ସାଟେଲାଇଟ୍ ଚିତ୍ର ଉତ୍ତୋଳନ ମାଧ୍ୟମରେ ମୁମ୍ବାଇ ସହରଠାରୁ ଅନତି ଦୂରରେ ସମୁଦ୍ର ଗର୍ଭରେ ଠାବ କରାଯାଇଛି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ବିଜୟସ୍ଥଳୀ ଦ୍ୱାରିକାପୁରୀ। ଦ୍ୱାରିକାର ଅନେକ ଭଗ୍ନାବଶେଷ ଏବେ ମଧ୍ୟ ଜଳମଗ୍ନ ସ୍ଥିତିରେ ରହିଛନ୍ତି ଏବଂ ଜଣାପଡ଼ୁଛି ସେବେଳେ କେତେ କାରୁକାର୍ଯ୍ୟ ଭରା ସେ ରାଜବାଟୀ ଥିଲା, କେତେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଥିଲା। ତେଣୁ ଆମେମାନେ କେବେ ହେଲେ କହିପାରିବା ନାହିଁ ଯେ ରାମାୟଣ, ମହାଭାରତ ଏଗୁଡ଼ିକ କାଳ୍ପନିକ କାହାଣୀ। ୟାକୁ ଆମେ ପୁରାଣ କହିବା ନିଶ୍ଚିତ ଭାବରେ ଭୁଲ ହେବ। ତାହା ହେଉଛି ଆମର ପ୍ରାଚୀନ ଇତିହାସ। ପରବର୍ତ୍ତୀ ସମୟରେ ଯେଉଁ ଇତିହାସ ରଚନା କରାଗଲା, ପାଠ୍ୟପୁସ୍ତକରେ ଯାହା ବର୍ତ୍ତମାନ ସୁଦ୍ଧା ପଠନ ପାଠନ କରାଯାଉଛି, ସ୍ଥାନିତ ହୋଇଛି, ଆମେ କେବଳ ତାକୁ ହିଁ ଇତିହାସ ବୋଲି ମାନି ନେଇଛେ। କିନ୍ତୁ ଇଏ ହେଉଛି ଆମ ଭାରତବର୍ଷର ଅତି ପ୍ରାଚୀନ ଇତିହାସ, ଯାହା ହେଉଛି ରାମାୟଣ ଆଉ ମହାଭାରତ। କିନ୍ତୁ ଭ୍ରାନ୍ତିବଶତଃ କେହି କେହି ରାମାୟଣକୁ କାବ୍ୟ କୁହନ୍ତି, ମହାଭାରତକୁ କାବ୍ୟ କୁହନ୍ତି, କେହି କେହି ଅବା ଏ ଦୁଇ ଗ୍ରନ୍ଥକୁ ପୁରାଣର ଆଖ୍ୟା ଦିଅନ୍ତି। କିନ୍ତୁ ଇଏ ଅତୀତର ଦୁଇ ଗୌରବାବହ ଇତିହାସ, ଏଥିରେ ଦୁଇ ମତର ଅବକାଶ ନାହିଁ। କାରଣ ରାମଚନ୍ଦ୍ର ଏବଂ ସେହି ସମକାଳୀନ ଘଟଣା ସହିତ ସମ୍ପର୍କିତ ଅନେକ ସ୍ଥାନର ଯେଉଁ ନିର୍ଦ୍ଦେଶ ରହିଛି, ତାହା ବର୍ତ୍ତମାନ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ମାନଚିତ୍ରରୁ ସେ ସ୍ଥାନମାନ ମଧ୍ୟ ଆମେ ଆକଳନ କରିପାରୁଛେ। ଦଣ୍ଡକାରଣ୍ୟ କେଉଁଠି, ଖିନିଖିନା ପର୍ବତ କେଉଁଠି, ଇତ୍ୟାଦି ଇତ୍ୟାଦି। ଏବଂ କୃଷ୍ଣଚନ୍ଦ୍ରଙ୍କ ଜୀବନ କାଳ ମଧ୍ୟରେ ଯେଉଁ ଯେଉଁ ସ୍ଥାନ ସଂସ୍ପର୍ଶରେ ସେ ଆସିଥିଲେ, ଦ୍ୱାରକା କେଉଁଠି, ଗୋପ କେଉଁଠି, ମଥୁରା କେଉଁଠି, ଏବଂ ତାଙ୍କର ଯେଉଁ କାର୍ଯ୍ୟ ସେ କରିଥିଲେ ମହାଭାରତ ଯୁଦ୍ଧ ସମୟରେ, ସେ ହସ୍ତିନାପୁରୀ କେଉଁଠି, ଏସବୁର ଚିତ୍ର ସ୍ପଷ୍ଟ ଭାବରେ ବର୍ତ୍ତମାନର ଆଧୁନିକ ଭାରତୀୟ ମାନଚିତ୍ରରେ ବି ଜାଣି ହେଉଛି। ତେଣୁ ଏଥିରୁ ଆମେ କେବେ ହେଲେ ଅସ୍ୱୀକାର କରିପାରିବା ନାହିଁ ଯେ ରାମଚନ୍ଦ୍ର ବା କୃଷ୍ଣ ଇଏ ଏଭଳି କେହି ନଥିଲେ ବା ଏମାନେ କାଳ୍ପନିକ ଚରିତ୍ର। ଯେଉଁ ଯେଉଁ କଥାବସ୍ତୁ ତାଙ୍କ ଉପରେ ରଚନା କରାଯାଇଛି, ସମ୍ଭବତଃ ଏଗୁଡ଼ିକ ସବୁ ଭ୍ରମାତ୍ମକ। ଏସବୁ କବିମାନେ କେବଳ କାବ୍ୟରୂପ ଦେବା ପାଇଁ ଅତିରଞ୍ଜିତ କରିଛନ୍ତି, କିନ୍ତୁ ବାସ୍ତବତାର ଲେଶ ମାତ୍ର ଗନ୍ଧ ୟା ଭିତରେ ନାହିଁ। ଏଭଳି ବିଚାର ସମ୍ଭବତଃ ଗ୍ରହଣୀୟ ନୁହେଁ। ତେଣୁ ମୁଁ କହିପାରେ ଯେ ଏ ଦୁଇଟି ମହାଗ୍ରନ୍ଥ ହେଉଛନ୍ତି ଦୁଇଟି ବିଶାଳ ଇତିହାସ ଆମ ଭାରତବର୍ଷ ପାଇଁ। ସମୁଦାୟ ବିଶ୍ୱକୁ ପ୍ରଭାବିତ କଲା ଭଳି ଏ ଦୁଇଟି ପ୍ରମୁଖ ଇତିହାସ। ତେଣୁ ଏଥିରେ ତିଳେ ମାତ୍ର ଦ୍ୱିଧାବୋଧ କରିବାର ନାହିଁ। ଯଦି ମୋର ଉପସ୍ଥାପନାରେ କୌଣସି ସାମାନ୍ୟତମ ତ୍ରୁଟି ବିଚ୍ୟୁତି ରହିଥାଏ, ଆପଣମାନେ ସ୍ୱ ସ୍ୱ ଗୁଣରେ ମୋତେ କ୍ଷମା ପ୍ରଦାନ କରିବା ହେବେ। ଇତି ଓ